ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଶୁଣିବା, ଯାହାର ନାମ ହେଲା ଚତୁର କାଉ। ଖରା ଦିନ, ପ୍ରଚଣ୍ଡ ଖରା ହେଉଥାଏ। କାଉଟିଏ ଉଡ଼ି ଉଡ଼ି ଯାଉଥିଲା ବେଳେ ତାକୁ ଜୋରେ ଶୋଷ ଲାଗିଲା। ପାଖରେ ନଦୀ କି ପୋଖରୀଟିଏ ନଥିଲା। କିଛି ଦୂରକୁ ଯାଇ ଦେଖିଲା, ଗଛ ତଳେ ଗୋଟେ ମାଠିଆଟିଏ ଅଛି। କାଉ ଉଡ଼ି ଉଡ଼ି ଯାଇ ମାଠିଆ ଉପରେ ବସିଲା। ଦେଖିଲା, ମାଠିଆ ଭିତରେ କିଛି ପାଣି ଅଛି। ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା ବେଳକୁ ତାର ଥଣ୍ଟ ପାଇଲା ନାହିଁ। ତାର ତଣ୍ଟି ମଧ୍ୟ ଶୁଖି ଯାଉଥାଏ। କାଉ ଚିନ୍ତା କଲା, ମାଠିଆ ଭିତରୁ ପାଣି କେମିତି ପିଇବି? କିଛି ଦୂରରେ ଦେଖିଲା, କିଛି ଗୋଡ଼ି ପଡ଼ିଛି। କାଉ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ଦେଖିଲା, ପାଣି ଟିକେ ଉପରକୁ ଆସିଲା। ସେହିଭଳି ଅନେକ ଗୁଡ଼ିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। କାଉ ଥଣ୍ଟ ବଢ଼ାଇ ଦେଖିଲା, ପାଣି ପାଖକୁ ତାର ଥଣ୍ଟ ପାଇଯାଉଛି। ମନ ଖୁସିରେ ପାଣି ପିଇ ଆକାଶକୁ ଉଡ଼ିଗଲା। ତ ଏଇ କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ କି ଯଦି ଆମେ ଚେଷ୍ଟା କରିବା, ତ ଆମେ ସବୁ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବା। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।